ବିଧାନସଭା ତ 29 ତାରିଖରୁ ବସିବ, 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଆଡଜର୍ଣ୍ଣମେଣ୍ଟ ହେବ, କଲିଙ୍ଗ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ। କୋଶ୍ଚିନ୍ ଆୱାର ଓନ୍ଲି ଆନ୍ସର କୋଶ୍ଚିନ୍ ହେବ, ଷ୍ଟାର କୋଶ୍ଚିନ୍ ହେବନି। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ, ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଥିମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା ବିଧାୟକ ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ, କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ, କିମ୍ବା ଭୁବନେଶ୍ୱର ଉକାକରେ ମଧ୍ୟ ବସିପାରିବ। କିନ୍ତୁ ଆମକୁ ଆଡ଼ଭାନ୍ସ ଇନ୍ଫର୍ମେସନ୍ ଦେଲେ ଆମେ ତାକୁ ପଠାଉ। ସାମ୍ବାଦିକମାନଙ୍କ ସିଟ୍ଟାକୁ ବର୍ତ୍ତମାନ ଛାଡ଼ି ଦେଇଛୁ, ସାମ୍ବାଦିକମାନଙ୍କ ସିଟ୍ରେ ଆମେ କାଲ୍କୁଲେସନ୍ କରୁଛୁ, 20 ରୁ 21 ଜଣଠୁ ଅଧିକ ବସିପାରିବେନି।